ଜମିନ କିଛି ନାହିଁ ଆଉ ଜମି ନାହିଁ ତଟା ନାହିଁ ଗୋଟେ ଡିହ ଥିଲା ସିଏ ନାହିଁ ସବୁ ବିକା ବିକି ତାରି ସକାଶେ ହେଇଯାଇଛି ପିଲାବେଳେ ସେ ବହୁ ଦୁଷ୍ଟ ହେଇଥିଲା ଖାଲି ବଲ୍ ଖେଳ କ୍ରିକେଟ ଖେଳ ଏମିତି ସବୁ କରେ ତାକୁ ବାପ ଜଗି ଜଗିକିରି ଇଏ କଲେ ଏମିତି ତ ଖେଳୁଥିଲା ସେଠୁ ତାଳବଣିଆରେ ଏଇ ବଲ୍ ଖେଳ ଫୁଟବଲ୍ ଖେଳ ଖେଳୁଥିଲା ସେ ଭୁବନେଶ୍ୱର ବାଲା ଆସିକିରି ତାକୁ ଦେଖିକିରି କହିଲେ ଏ ପୁଅ ଏଥିରେ କିଛି ଲାଭ ନାହିଁ ତୁ ମୋ ସାଙ୍ଗରେ ଯାଆଲେ ହେରି ନା ହଁ ଯିବି ହେରି ଯିବି ହେରି ବୋଲିକା ଗଲା ହେରି ତାଙ୍କ ସାଙ୍ଗରେ ଯିବାରେ ତ ଜାଭେଲିଂ ଖେଳିଲା ଜାଭେଲିଂ ଖେଳୁ ଖେଳୁ ତ ଖେଳିଲା ଖେଳିଲା ଉପରକୁ ଗଲା ଗଲା ଠାକୁରଙ୍କର ଏଣେ ପୂଜା ଇଏ ହେଉଛି ବାକି ବିଞ୍ଜେଶ୍ୱରୀଙ୍କର ପୂଜା ପୂଜି କରୁଛି ମୁଁ ତ ତିନିଟା ରାତିରେ ଉଠିବି ଯାଇ ଠାକୁରଙ୍କ ପାଖରେ ତାରି ପାଇଁ ପୂଜା କରିକି ଆସିବି ବିଞ୍ଜେଇଙ୍କ ପାଖରେ ପୂଜା କରିକି ଆସିବି ସେ ସେଇଠୁ ତ ଉପରକୁ ଉପରକୁ ଗଲା ଯାଉଛି ଯାଉଛି ଠାକୁରଙ୍କର ଆଶୀର୍ବାଦ ଅଛି ସେ ଯାଉଛି ଆଉ ଜମି କିଛି ନାହିଁ ଆଉ ଜମି ନାହିଁ ତଟା ନାହିଁ ଗୋଟେ ଡିହ ଥିଲା ସିଏ ନାହିଁ ସବୁ ବିକା ବିକି ତାରି ସକାଶେ ହେଇଯାଇଛି କିଛି ନାହିଁ ଆଉ ପାଠ ପଢ଼ିଲା ତାରି ପାଇଁ ବିକା ହେଲା ବାକି ଖେଳିଲା ତ ଗଲା ଯେ ତାରି ପାଇଁ ବିକା ହେଲା ସବୁ ତ ବିକା ଭଙ୍ଗା ହେଇକି ଯାଉଛି ତାରି ପାଇଁ ଆଉ ଆଜି ବହୁତ ଖୁସି ଆଜି ବହୁତ ଖୁସି ଠାକୁର ଦେଇଛନ୍ତି ଠାକୁରଙ୍କର ଆଶୀର୍ବାଦ ଅଛି ଏବେ ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ପୁଅ ସେମିତି ଦୁନିଆରେ ଇଏରେ ଓଡ଼ିଶାରେ ଭାରତରେ ବୁଲି ବୁଲିକିରି ନାଁ ରଖୁ ଠାକୁରଙ୍କର ଆଶୀର୍ବାଦ ଥାଉ ମୋ ଭାଇ ସେମିତି ବୁଲୁଥାଉ।